ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ ଥିବା ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ ଆଜିର ସରଳାର୍ଥଟି ହେଉଛି 23 ନମ୍ବରର ସରଳାର୍ଥ। ଏହି 23 ନମ୍ବର ସରଳାର୍ଥଟି ଅଛି କ'ଣ ନା ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତେବେ ପିଲାମାନେ ଆମେ ଆରମ୍ଭ କରିବା। ଏହାର ଶେଷ ଫଳ ... ପରୀକ୍ଷଣ ହିଁ ଚାଲିଛି। ଆମେ ନୂଆ ଅନୁଚ୍ଛେଦ ଆରମ୍ଭ କରିବା। ସଂସ୍କୃତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ପରିଣତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ଅନୁଚ୍ଛେଦରେ ଆମେ ଆରମ୍ଭ କରିବା। ଉତ୍ତର: ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ହିଁ ଆଧୁନିକ ସଭ୍ୟତାର ଚରମ ଲକ୍ଷ୍ୟ। ବିଶେଷ କରି ବ୍ୟକ୍ତିର ବୈଷୟିକ, ଶାରୀରିକ ଓ ମାନସିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ତଥା ତା ମୂଳରେ ସନ୍ନିହିତ ମହାଶକ୍ତିର ସ୍ୱରୂପ ନିରୂପଣ ହିଁ ଆଧୁନିକ ସଭ୍ୟତାର ଆଦର୍ଶ। ସଭ୍ୟତାର ସେହି ଲକ୍ଷ୍ୟସ୍ଥଳରେ ଉପନୀତ ହେବାକୁ ବିଜ୍ଞାନକୁ ପ୍ରଧାନ ଅବଲମ୍ବନ ଭାବରେ ଗ୍ରହଣ କରାଯାଇଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟ ନେଇ ଆମେ ଅଗ୍ରଗତି କରୁଥିଲେ ହେଁ ଆଦର୍ଶର ଉଚ୍ଚତମ ସୋପାନରେ ଅଦ୍ୟାବଧି ପହଞ୍ଚି ପାରିନାହୁଁ। ଅଗ୍ରଗତିର ପଥରେ କିଛି ବାଟ ଆଗେଇବାରେ ସମର୍ଥ ହୋଇଛୁ। ଗବେଷଣା ଓ ପରୀକ୍ଷଣ ଚାଲୁ ରହିଛି। ଏହାର ଶେଷ ପରିଣତି ଭବିଷ୍ୟତ ଗର୍ଭରେ ନିହିତ ଥିଲେ ମଧ୍ୟ ଲକ୍ଷ୍ୟସ୍ଥଳ ପ୍ରାପ୍ତ ନିମିତ୍ତ ବିଜ୍ଞାନ ହିଁ ଅବଲମ୍ବନୀୟ। ବାସ୍ତବରେ ପ୍ରାବନ୍ଧିକଙ୍କ ବର୍ଣ୍ଣନା ଯଥାର୍ଥ ଓ ଶିକ୍ଷାଧର୍ମୀ। ପିଲାମାନେ ତୁମେ ବାରମ୍ବାର ଲେଖା ଅଭ୍ୟାସ କରିବ, ଯଦ୍ୱାରା ଆସନ୍ତା ପରୀକ୍ଷାରେ ଏ ପ୍ରଶ୍ନଟି ଆସିଲେ ତୁମେ ନିର୍ଭୁଲ ଭାବରେ ଲେଖିବା ପାଇଁ ସକ୍ଷମ ହେବ। ଧନ୍ୟବାଦ।